କାଟିଲା ସ୍କୁଲ ନିଜେ ନିଜେ ପଳେଇଥିଲ ସେଲୁନ କୁ ଚୁଟି କାଟିଲା ବେଳେ କାନ୍ଦିଲ କି କାନ୍ଦିଲ କାହିଁ କାନ୍ଦିଲ କିଏ କହିଲ ଚୁଟି କାଟିବାକୁ ତମେ କହିଲ ଆଉ ସ୍କୁଲରୁ ନିଜେ ନିଜେ ବାହାରିକି ପଳେଇଥିଲ ନିଜେ ନିଜେ ବାହାରିକି ଯାଇଥିଲ ଆଚ୍ଛା ସ୍କୁଲରୁ ନିଜେ ନିଜେ ପଳେଇଥିଲ ସ୍କୁଲ ଚୁଟି କାଟିବା ପାଇଁ କେମିତି ଚୁଟି କାଟିଲେ କେମିତି କାଟିଲେ ଚୁଟି ଲଗେଇ କାଟିଲେ ମୁଁ କରିକି ଟ୍ରିମରରେ ଚୁଟି ନେଲା କିଏ ତମର ଏଠି କିଛି ଚୁଟି ନାହିଁ ସବୁ କିଏ ନେଲା ବାଇଆ Oh my God. କୋଉଠି ଥିଲେ ବାବା କଣ କଲେ ବାବା ବି ଚୁଟି କାଟିଲେ କି ହଁ ବାବା ତ ଚୁଟି କାଟି ନାହାନ୍ତି ମିଛ କହୁଛ ଟମାଟୋ କାଇଁ ଖାଉଛ ତମେ ଭଲ ଲାଗୁଛି ଟମାଟୋ ଭଲ ଲାଗୁଛି ହଉ ବାଇ କରିଦିଅ କେମିତି ଯାଇଥିଲ ସ୍କୁଲରୁ ଚୁଟି କାଟିବାକୁ ଯାଇଥିଲ ନିଜେ ନିଜେ କିଏ ନେଇକି ଗଲା ତମକୁ ବାବା ନେଇକି ଗଲେ ଗାଡ଼ିରେ ବସିକି ଗଲ ଆଉ କେମିତି ଗଲ କେମିତି ଗଲ ଚାଲି ଚାଲି ଘୁରେ ବସିକି ଗଲ ତମେ ଘୁରେ ବସିକି ତ ବାବା ଗଲେ ତମେ କେମିତି ଗଲ କେମିତି ଗଲ ଚାଲି ଚାଲି ଗଲ ଯାଇକି କଣ କହିଲ ଚୁଟି କାଟିବି କହିଲ ଚୁଟି କାଟିବି କହିଲ ଆଉ କିଏ କାଟିଦେଲା ତମ ଚୁଟି ଭାଇଆ କାଟିଦେଲା କେମିତି କାଟିଦେଲା କେମିତି କାଟିଦେଲା କଣ ମୁଣ୍ଡରେ ଘୁଁ କରିଦେଲେ ଆଉ କଣ କହିଲେ ତମକୁ କାନ୍ଦେନି କହିଲେ ତମେ କାନ୍ଦିଲ କି କାନ୍ଦିନ ତମ ଚୁଟି ଭଲ ଲାଗୁନଥିଲା କାଟିବାକୁ ଯାଇଥିଲ ଚୁଟି ଭଲ ଲାଗୁନି ଭଲ ଲାଗୁଛି ଆଉ କାଟିଲ କଣ ପାଇଁ ତାହେଲେ ଗରମ ଲାଗୁଥିଲା